খুলি করে কথা আমার রঙ রঙিলা, তোমার পদে আমার পদে খুললাম খুলা, খুললাম খুলা, খুললাম খুলা, খুললাম খুলা, খুললাম খুলা। জুহার, সেলিব্রিটি মানকৰ সঙ্গে মন খুলিকৰি কথাবাৰ্তা হেউতবাৰ কাৰ্যক্ৰম খুল্লম খুলাৰ গোটেই ফ্ৰেছ এপিছডকে আপোনাক মই পাণিনি প্ৰাজ্ঞ স্বাগত কৰোঁছে। সংগীত এটা গোটেই জিনিছ, যদি কি চাহিবা যে মই সংগীতৰে বহুত না কৰি যাবি বোলে নাই হৈ পাৰে, কাহি লাগি ইৰা সৰস্বতীৰ দান হয়। যদি সৰস্বতীৰ আশীৰ্বাদ নাই থবা, যদি গলাৰে সে নাই বসবে তাহলে সে গলা নাই ফিটে। সেতিৰ লাগি যেন মানে ই লাইনকে আসিছন, কিছু কণ্ঠশিল্পী হয়েছন, কিছু না করেছন, তাহলে নিশ্চিত ভাবে তাঁকে সরস্বতীঙ্কর অবদান আছে। তো সেটা কিছু কলাকার মানুষ আমি ভেটুছু, পুরোনা আউ নয়া পিঢ়ির বিভিন্ন কলাকার আমার খুলম খুলা কার্যক্রমকে আসুছন, আর তাঁর সঙ্গে আমি খুলম খুলা কথাবার্তা করুছু। তো আজ হেনতা আমি গোটে কণ্ঠশিল্পী ভেটমা, যে সম্বলপুর আকাশবাণীর স্বীকৃতিপ্রাপ্ত কলাকার আউন, কণ্ঠশিল্পী আউন, তার সঙ্গে বিভিন্ন চলচ্চিত্র গাইছন। সাহামতে মা সম্বলেই, বৈঠা, মুনুষ, রামদাসর কথানি, চার চারটা সম্বলপুরী পিকচরর গীত সে গাই সারিছন, আউ শহের ঊর্ধ্ব সম্বলপুরী আলবম আর ভজনরে বি গাই সারিছন। তো সে আউ কেহি নুয়ন, আমার সমস্তঙ্কর প্রিয় নুয়া ইয়ং মাসর সেনসেসন আউন লিপিকা বিভার, যাকে সমস্তে লিপি ভাবে জানিছন। তো স্বাগত করবা আজ খুলম খোলা কার্যক্রমকে লিপিকা বিভারকে। নমস্কার, বহুত বহুত স্বাগত আমার খুলম খোলা কার্যক্রমে। আর এই খুলম খোলা কার্যক্রমর গোটে মেন পয়েন্ট হচ্ছে আমি যেনটা পচরামু দিল খুলিকি কহবে আপনি। তো আপনি যেতবে স্টার্ট কলে মানে গীত, বহু আপন চুপচাপ স্বভাবর আমি দেখিছ, যে লিপি জেনে ঠিয়া হেসন বহু চুপচাপ মানে ইয়ে করি, কিন্তু যেতবে গীত গাইছন পুরা জোরসে গাইছন বলে ছুয়া বেলু হেন চুপচাপ কি গীত, যে গীতর তাল মেল যে নাই সা এতকি দূর যা রা এতকি দূর যা হেতরে চুপচাপ হয়ে যাইছন। চুপচাপ তো আমি ঘরে নুহে, বাহারে চুপচাপ হ্যাঁ। আচ্ছা, বাকি ঘরে চুপচাপ নিয়ে ঘরে জোরদার পুরা রোড়া কিল্লা আছে না? আচ্ছা, ঘরে বাপা মা সমস্তঙ্কর সঙ্গে মানে সবুবেলে কথাবার্তা হয়েকি ঝগড়া ঝাটি ভাই, তো বাহারে বাহারে মি হেতকি ইয়ে নাই টিকে মানে লাজকুড়া টাইপ র নাই কা। ঠিক আছে, লিপিঙ্কু আজি আমি পাইছু বলে লিপিঙ্কু আমি বেশি যে জানসু সে ভজন বঢ়িয়া গাইছন, তো আমি এপটে গোটে ভজন রু স্টার্ট করমা, তারপরে ফের আমার আগকে বড়ামা কার্যক্রম। তো গোটে সুন্দর ভজন ডে আমি ঘন্ট বাজুছে তোর মন্দিরে মা, শঙ্খ বাজুছে তোর মন্দিরে মা, তোর দর্শন করি পারুছে তোর করুণার বলি মা, মা সমলে রক্ষি থাকলে তুলে, মা সমলে রক্ষি থাকলে তুলে। বহুত সুন্দর গীত। আচ্ছা, আমি যেতবেলে আমি এই লাইনকে আসলে আপন বলে কেনতা দি স্টার্ট কলি মানে ইয়ে লাইনকে আসবার লাগি কেনতা ইচ্ছা লাগলা, কেনতি সুযোগ পাইলি? সুযোগ মানে মুই পয়লা তো কইনি মোর মা বি গীত গাউথিলে। আচ্ছা, তো সেনু মানে আমার ঘরর পরিবার সমস্তে তাঙ্কর তাঙ্কর ইয়েরু মি স্কোপ পাইলি গা, মানে কইলে নাই বুইর কণ্ঠটা বুই ভাল আছে। আউ থরে এন্দা কারণ হলা বাপা সঙ্গে যাইতিলি মুই কালীবাড়ি প্রোগ্রাম ছিল, তো সেনু মুই বাপাকে পছাইতিলি কি বাপা মুই বি গাইন স্টেজে, তো সেনু বাপা মতে গীত ক্লাস বি দেলে, সপ্তাহ কলা কেন্দ্রে গীত জয়েন কলি শিখবারটা। তারপরে সেনু ভট্টাচার্য স্যার বলে জনে থিলে, তারপরে গীতটা শিখাউতে সে সেনু তাঙ্কর ঘর থিলা, বাকি গুরু থিলে গুরু শ্রী রতন কুমার পূজারী, আর তাঙ্কর থ্রুরু আজি মুই এতকি দূর তক আসিছে, তাঙ্কর থ্রুরু মুই গীত আরম্ভ কলি আর এতকি দূর তক আসছে। তো পয়লা আপন আমি বি শুনিছু যে পয়লা আপনার গীতরে যেতকি ইন্টারেস্ট থিলা, পয়লা বলে আপনার নাচ শিখবার লাগি যাউছিলে,
ଆର୍ ନାଚ୍ ଶିଖ୍ବାର୍ ବାହାନାରେ ଯାଇକିରି ଗୀତ ଫେର୍ ଗାଇ ପକାଲେ ବୋଲେ କେନ୍ତା ଏଇଟା କାଣା କୋଉ ଇନ୍ସିଡେଣ୍ଟ କେନ୍ତା ଥିଲା ଘଟଣା? ଡ୍ୟାନ୍ସ ତ ମୁଁ କରୁଥିଲି, ଡ୍ୟାନ୍ସରେ ବି ବହୁତ ପ୍ରାଇଜ୍ ପାଇଛି, ବହୁତ ସମସ୍ତେ ଜାଣିଛନ୍ତି ଡ୍ୟାନ୍ସ କରୁଥିଲି। ତାପରେ ଧୀରେ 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 ମାନେ ଗୀତ ବି ଗାଇଲି, ଡ୍ୟାନ୍ସ ହିଁ ଗୀତ ବି ଗାଇଲି ବୋଲେ ଗୀତ ଶୁଣିକିରି କହିଲେ ସମସ୍ତେ କି ନାଇଁ ଝିଅର ଭଏସ୍ଟା ବି ବହୁତ ଭଲ ଅଛି। ବାପାକେ ବି ସମସ୍ତେ କହିଲେ, ଘରର ମାଆକୁ ବି କହିଲେ। ତାପରେ ସେନ ବାପା କହିଲେ କି ନାଇଁ ଡ୍ୟାନ୍ସ ତ କରିପାରବା କିନ୍ତୁ ଗୀତଟା କାଣା ବଢ଼ିଆ। ଆପଣ ଯେତେବେଳେ ଗୀତ ଗାଇଲେ ତ ପହିଲା ତ ଆପଣ ସଙ୍ଗୀତ ଶିକ୍ଷା ବି କଲେ, ବହୁତ ଗୁରୁଙ୍କର ନାଁ ବି ଧରିଲେ। ତ ଆପଣ ସେତେବେଳେ ପହିଲା ଶ୍ରୀରାମ ଲୁହାଙ୍କ ନେଇକି ଗୀତ ନାଚ ଶିଖି ଯାଇଥିଲେ, ସେ କହିଥିଲେ ପହିଲା ଯେ ଆପଣ ଗୀତ ବି ଶିଖ ବୋଲିକିରି। ତାପରେ ଆପଣ ଭଟ୍ଟାଚାର୍ଯ୍ୟ ସାର୍ଙ୍କନୁ ଶିଖିଲେ, ତାପରେ ରତନ ପୂଜାରୀଙ୍କନୁ ଏବେ ରେଗୁଲାର ଆପଣ ଶିଖୁଛନ୍, ତାଙ୍କର ଗୋଟେ ଭଲ ଛାତ୍ରୀ ହିସାବରେ ବି ସୁନାମ ଅର୍ଜନ କରିଛ। ଯେତେବେଳେ ଆମେ ଦେଖିଛୁ ଯେ ରତନ ପୂଜାରୀଙ୍କର ଯେତେ ବି ଭଜନ ପ୍ରୋଗ୍ରାମ ହେସି, ଯେତେ ବି କ୍ୟାସେଟ୍ ହେସି, ଯେନେ ସେ ସଙ୍ଗୀତ ଦେସନ୍, ଆପଣ ଗାଇସନ୍, କିନ୍ତୁ ଅଲଗା କୌଣସି ମ୍ୟୁଜିକ୍ ଡାଇରେକ୍ଟର ନେ କେନ୍ତା ନାଇଁ କ'ଣ? ନାଇଁ ହେନ୍ତା ନାଇଁ, ମୁଇଁ ମାନେ ମୋର ଗୁରୁର ପରମିସନ୍ ନେସି ଆଉ ଯାଇସି, ମାନେ ହେନ୍ତା ନାଇଁ କି ସାର୍ ମନା ନାଇଁ କର, ସାର୍ କହିସନ୍ ଯିବାର୍ ଲାଗି। ବାକି ମୁଇଁ ଯେନୁ ଭଲ୍ ଥିବା ଲେଖା ଗୀତ ଭଲ୍ ଥିବା ମାନେ ହେନ୍ତା ଜାଗାକେ ମୋତେ ସାର୍ ଛାଡ଼ସନ୍। ବୋଲେ ହେନ୍ତା କିଛି ଅଲଗା କେନ୍ ମ୍ୟୁଜିକ୍ ଡାଇରେକ୍ଟର ନେ ଗାଇଛନ୍ ଗୋଟେ ଭଲ ଗୀତ, ହେନ୍ତା ଆପଣଙ୍କର ମନେ ଅଛି? ହଁ ଗାଇଛେ, ବାକି କେନ୍ ଗୀତ ମାନେ କେନ୍ ମ୍ୟୁଜିକ୍ ଡାଇରେକ୍ଟର? ମ୍ୟୁଜିକ୍ ଡାଇରେକ୍ଟର ଥିଲେ, ମ୍ୟୁଜିକ୍ ଡାଇରେକ୍ଟର ନାଇଁ ମାନେ ସେ ମାନେ ଅଦର ମାନେ ଥିଲେ, ସମସ୍ତେ କହୁଥିଲେ କି ନାଇଁ ମାନେ ଏନ୍ତା ଗୋଟେ ଗୀତ ଅଛି ବୁଇ ଗାଇବେ କି, ସାର୍କୁ ବି କହୁଥିଲେ, ବାପାଙ୍କୁ ବି ଫୋନ୍ କରିବା ଯେ ଗାଇଛ ସେ ଗୀତ। ହଁ ସେ ଗୀତଟା ଟିକେ ଶୁଣମା, କିଏ ସେଟା ବନେଇଥିଲେ କି? ସେଟା ଗୋଟେ ବଲାଙ୍ଗୀର ଦାଦା ଟିକେ। ଆଚ୍ଛା, ସେଟା ଆକ୍ଚୁଆଲି ରୋମାଣ୍ଟିକ ଗୀତ ଟିକେ। ଆଚ୍ଛା ଆଚ୍ଛା, ତ ଡୁଏଟ୍ ଗୀତ ଥିଲା ତାଙ୍କର ସହ ମୁଁ ଗାଇଥିଲି। ଠିକ୍ ଅଛି, ସେ ଗୀତ ପରେ ଶୁଣମା। ରବ୍ବା ଦେ ଦେ ମୁଝେ ମନ, ରବ୍ବା ଦେ ଦେ ମୁଝେ ମନ, ସୌରଭ ରହିଛି ମନ ମୋର ଖୋଜେ, ପରିତି ଉଡ଼ୁଥିମି ବୋଲି ମନ ମୋର ଭାଙ୍ଗି ବସେ, ସୌରଭ ରହିଛି ମନ ମୋର ଖୋଜେ, ପରିତି ଉଡ଼ୁଥିମି ବୋଲି ମନ ମୋର ଭାଙ୍ଗି ବସେ, ରବ୍ବା ଦେ ଦେ ମୁଝେ ମନ, ବହୁତ ସୁନ୍ଦର। ଏଇଟା ମାନେ ଲିପିକା ବିଭାଗ ବୋଇଲେ ଯେନ୍ ଭଜନ ଫର୍ମାଟ୍ ଥିସି, ସେ ଫର୍ମାଟ୍ରୁ ଟିକେ ମାନେ ଅଲଗା ଫର୍ମାଟ୍ ଏଇଟା, ଏ କମର୍ସିଆଲ୍ ଗୀତ ଟିକେ ଟାଇପ୍ର ଲାଗ୍ଲା। ତ ଆପଣ ତାପରେ ଯେତେବେଳେ ସାହା ମୋତେ ମା ସମ୍ଲେ ରତନ ପୂଜାରୀଙ୍କର ସଙ୍ଗୀତ ନିର୍ଦ୍ଦେଶନାରେ ଆପଣ ଗାଇଲେ, ତ ସେତେବେଳେ ତାହାକେ ଆପଣ ପର୍ଦ୍ଦାରେ ବି ଦେଖିଲେ, ବୋଇଲେ ନିଜେ ଗାଇଥିବାର ଗୀତ ଯେତେବେଳେ ପର୍ଦ୍ଦାରେ ଭିଜୁଆଲ୍ ହେଲା, ମାନେ ସୁନ୍ଦର ସୁନ୍ଦର ମାନିନୀ ମହାନାଙ୍କର ସାଙ୍ଗେ ଗୋଟେ ଗ୍ରୁପ୍ ପୁରା ନାଚିଲେ ସେ ଗୀତରେ, ବୋଇଲେ ଆପଣଙ୍କୁ କେନ୍ତା ଫିଲ୍ ଲାଗ୍ଲା? ମୋତେ ବହୁତ ଭଲ ଲାଗ୍ଲା, ସେଟା ନିଶ୍ଚୟ ଆପଣଙ୍କର ହିଁ, ଆପଣ ମୋତେ ସ୍କୋପ୍ ଦେଇଥିଲେ ଗୀତ ଗାଇବା ଲାଗି କହିଥିଲେ। ଆଉ ସେଥିରୁ କେନ୍ ଗୀତଟା ଭଲ ଲାଗ୍ସି? ସାହା ମୋତେ ମା ସମ୍ଲେର ଟାଇଟେଲ୍ ସଙ୍ଗଟା ବି ବହୁତ ଭଲ ଲାଗ୍ସି, ସାହା ମୋତେ ମା ସମ୍ଲେ। ତ ଆମେ ସେଥିରୁ ଗୋଟେ ସିମିଲ ତନର ମାତା ରାନୀ ମା ମହାମାଇ, ସୁଖେ ଦୁଃଖେ ଢାଲୁ ଛେ ତର ପରତ ଛାଇ, ଦୁଃଖ ନାସିନି ସେ ମା ମମତା ମୟୀ, ପାଶେ ପାଶେ ସବୁ ବେଳେ ଅଛି ତର ହି ସାହାମତି ମା ସମଲି, ସାହାମତି ମା ସମଲି। ଏଇଟା ବହୁତ ଆମର ଏବେ ତ ଏପିସୋଡ୍ ୱାଇଜ୍ ସେଟା ଚାଲିଥିଲା, ଏବେ ଲାଷ୍ଟ ଏପିସୋଡ୍ ଆମର ସୋମବାର ମାନେ ଯିବା, ତାପରେ ଫୁଲ୍ ଫିଲ୍ମ ଆସିବା ଏଇଟା ଦଶହରାରେ, ଲୋକମାନେ ସମସ୍ତେ ଦେଖିପାରିବେ ସାହା ମୋତେ ମା ସମ୍ଲେଇର ଫୁଲ୍ ପିକ୍ଚର୍। ତ ଆପଣ ତାପରେ ଯେତେବେଳେ ଗାଉଛନ୍, ଏବେ ଆମେ ୟୁଟ୍ୟୁବ୍ରେ ବି ଦେଖୁଛୁ ବହୁତ ଗୀତ ଆପଣ ଆସୁଛି, କିନ୍ତୁ ଆପଣ ଫୋକ୍ ଗୀତ ଗାଇବାରେ ମାଷ୍ଟର୍ ଆଉ,
ଭଜନ ଗାଇବାରେ ମାଷ୍ଟର ଆଉ କମର୍ସିଆଲ ଗାଇଲା ବୋଲି ଟିକେ ଟିକେ ଛୁଟସନ୍ ମାନେ ହେତେ କମ୍ଫର୍ଟ ଫିଲ୍ ନାଇଁ କରନ୍ ମାନେ କାରଣ କାଣ ନାଇଁ ଭୋଗଟା କାଣ ଆମର ମାଟିର ମୋହକେ ଯେହେତୁ ଆମର ସମ୍ବଲପୁରିଆ ବଜା ଯେନ୍ ବାଜି ଯାଇଛି ସେନୁ ଲୋକମାନେ ବହୁତ ଖୁସି ହେଇଯାଇଛନ୍ ନାଇଁ ହଁ ଯେନ କହିଲେ ଆପଣ ମାନେ ଟିକେ ଅଡ୍ ଲାଗ୍ସି ଗାଇବା ବୋଲି ମାନେ ଭଲ ନାଇଁ ଲାଗେ ଆଉ ମାନେ ଫୋକ୍ କାଣ ଆମର ଫୋକ୍ ଗୀତ ମାନେ ୱାର୍ଡିଂସଟା ନିଜକୁ ବି ଭଲ ଲାଗ୍ବା ଆଉ ପବ୍ଲିକ୍ କି ବି ଶୁଣିବାର ଲାଗି ସେଟା ତାଙ୍କୁ ବି ବହୁତ ଭଲ ଲାଗ୍ବା ନାଇଁ କିନ୍ତୁ ଗୋଟେ ସିଙ୍ଗର ଯଦି ଜଣେ ଭର୍ସାଟାଇଲ୍ ସିଙ୍ଗର ହେଉଛି ସେ ସବୁ ପ୍ରକାର ଗୀତ ଗାଇବା ହୁଏତ ଡବଲ୍ ମିନିଂ ଗୀତ ନାଇଁ ଗାଏ କି ଅଡ୍ ଗୀତ ନାଇଁ ଗାଏ କିନ୍ତୁ ସେନେ କମର୍ସିଆଲ ହଉ କ୍ଲାସିକାଲ ହଉ ଭଜନ ହଉ ଫୋକ୍ ଗୀତ ହଉ ସବୁ ଗାଇବାର କଥା ତ ସେଟା କେନ୍ତା କମର୍ସିଆଲ ଗୀତ ହେତେ ନା ସେ ଭଲସେ ଗାଇ ତ ବସିଲେ ନ ଆଗ ନାଇଁ ଗାଉଥିଲେ ଏବେ ଗାଇସିଲେ ଗାଏ ୟୁଟ୍ୟୁବର ଜମାନା ହେଲାନ ମାର୍କେଟରେ ରହିବାର ଅଛି ଖାଲି ଭୋଜନ ଗାଇକିରି ତ ନାଇଁ ରହିବେ ନା ହଁ ହଁ ତାପରେ ଏବେ ଆପଣ ଗୋଟେ ସ୍କୁଲରେ ଏବେ ପାର୍ଟ ଟାଇମ୍ ଯେନ୍ ଆମର ଅଛି ଟିଚରସିପ୍ କରୁଛନ୍ ଆର୍ଟ ଟିଚର ସେନ୍କି ଯାଉଛନ୍ ତାପରେ ଇଆଡ଼େ ସଙ୍ଗୀତ ସାଧନା କରୁଛନ୍ ଆର୍ ପଢ଼ାପଢ଼ି ବି ଚାଲିଛି ବୋଲେ ଇ ସବୁକେ ମେଣ୍ଟେନ୍ କେନ୍ତା କରୁଛନ୍ ସବୁଆଡ଼େ ମେଣ୍ଟେନ୍ କରିବା ଲାଗି ପଡ଼ୁଛେ ଆଉ ଏତେ ଭିତରେ ଆପଣ ବ୍ୟସ୍ତତା ଭିତରେ ସଙ୍ଗୀତ ସାଧନା କରୁଛନ୍ ପହେଲା ଯେତେବେଳେ ଆପଣ ଷ୍ଟେଜ୍ରେ ଗାଉଥିଲେ ଭଜନ ସମାରୋହମାନଙ୍କୁ ଗାଉଥିଲେ ଗୁରୁ ରତ୍ନ ପୂଜାରୀମାନେ ଶିଖୁଥିଲେ ଗାଉଥିଲେ ଓପନିଂ ସଙ୍ଗ ମାନ ଗାଉଥିଲେ କିନ୍ତୁ ଯେତେବେଳେ ପହେଲା ଆପଣ ମାନେ ଷ୍ଟୁଡ଼ିଓରେ ରେକର୍ଡ଼ିଂ କଲେ ସେଟା କେନ୍ତା ଚାନ୍ସ ପାଇଲେ ଆର୍ ସେ ଏକ୍ସପିରିଏନ୍ସଟା କେନ୍ତା ଥିଲା ପହିଲା ପହିଲା ତ ଟିକେ ଡର ଲାଗ୍ଲା ଯେହେତୁ ଏବେ ବି ଡର ଲାଗ୍ସି ଏନ୍ତା ନେଇକି ପହିଲା ପହିଲା ଏବେ ବି ଡର ଲାଗ୍ସି ପହିଲା ସାର୍ କହିଲେ ସାର୍ ସାହସ କଲେ କି ନାଇଁ ଆମେ ଗାଉ ଆଉ ଗାଇକି ହେନ୍ତା ବି ତ ଗାଇକି ତ ଆଗ୍କେ ଯିବାର ଅଛେ ଆଉ ଯଦି ନାଇଁ ଏବେ ନାଇଁ ଗାଇବ ତ କେତେବେଳେ ମାନେ କେବେ ଗାଇବ ଏନ୍ତା କହିକି କହିକି ତାପରେ ମୋର ସାହସଟା ସେ ବଢ଼େଇଛନ୍ ମୁଇଁ ପହିଲା ଆପଣଙ୍କର ପ୍ରଡକ୍ସନ୍ରେ ଗାଇଥିଲି ଆଉ ମୋତେ ଚାନ୍ସ ଦେଇଥିଲେ ମୋର ଗୁରୁ ଆଉ ଗୀତଟା ରେକର୍ଡ଼ିଂ ହେଇଥିଲା ବର୍ଗର ଆର ଷ୍ଟୁଡ଼ିଓରେ ଆଉ ମୁଁ ସେଥିରୁ ପହିଲା ଭଜନଟା ଗାଇଥିଲି ଝିଲିମିଲି ମହାନଦୀର ପାଣି ଝିଲିମିଲି ମହାନଦୀର ପାଣି ହୀରା ନୀଳ ସତି ଯାଉଛି ଝରି ଝିଲିମିଲି ମହାନଦୀର ପାଣି ହୀରା ନୀଳ ସତି ଯାଉଛି ଝରି ନଦୀର ଖଣି ମାତ ଗୁଡ଼ି ନଦୀର ଖଣି ମାର୍ଦ ଗୁଡ଼ି ଉଭାହି ପୂଜା ପାଉଛି ମା ମୋର ପରମେଶ୍ୱରୀ ଉଭାହି ପୂଜା ପାଉଛି ମା ମୋର ପରମେଶ୍ୱରୀ ଉଭାହି ପୂଜା ପାଉଛି ମା ମୋର ପରମେଶ୍ୱରୀ ଏଇଟା ଆପଣଙ୍କର ପହିଲା ଗୀତ ଥିଲା ତାପରେ ଆକେ ଆକେ ଆପଣ ଯାଉଛନ୍ ଆପଣ ଏତେ ସବୁ ହେଇଥିଲା ପରେ ଏବେ ଗୋଟେ କଭର୍ ସଙ୍ଗ ମାନ ଆସୁଛି ଏବେ ହିନ୍ଦୀର ବହୁତ କଭର୍ ସଙ୍ଗ ଚାଲିଛି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଚାଲିଛି ସେନ୍ତା କଭର୍ ସଙ୍ଗ ହିନ୍ଦୀର କେନ୍ତା ଆପଣଙ୍କର ନାଁ ଆସ୍ବା କି ସେଥିରେ ଟ୍ରେନିଂ ନାଇଁ ମିଳିବା କି ସେନ୍ତା ସୁଯୋଗ ନାଇଁ ମିଳିବା ନାଇଁ ମୁଁ ହିନ୍ଦୀରେ ଏଥର ମାନେ ମୋ ରେଡ଼ିଓରେ ବି ପକେଇଥିଲି ହିନ୍ଦୀ ଅଡିସନ୍ ଆସିଥିଲା ସେଥିରେ ବି ମୁଁ ପାଇଛି ଭଜନରେ ପକେଇଥିଲି ପାଇଛି ଏଥର ଆଉ ହିନ୍ଦୀ ବି ଗାଉଛେ ମାନେ କି ନାଇଁ ଗାଇବାର ହିନ୍ଦୀ ବି ଗାଇସି ଷ୍ଟେଜ୍ ପ୍ରୋଗ୍ରାମ ମାନଙ୍କୁ ବି ଗାଇସି ତ ଯଦି ଆପଣ ଏଇନେ କହିଲେ ଯେ ରେଡ଼ିଓ ଷ୍ଟେସନ୍ରେ ଆପଣ ଗୋଟେ ମାନେ ଆପଣ ସ୍ୱୀକୃତିପ୍ରାପ୍ତ କଳାକାର ବି ସଙ୍ଗୀତ ବିଶାରଦ ବି କରିଛନ୍ ଆପଣ ତ ଆମେ ଶୁଣିଛୁ ରେଡ଼ିଓ ଷ୍ଟେସନ୍ରେ ଆପଣଙ୍କର ବାପା ମାନେ ଚାକିରି କରସନ୍ ବୋଇଲେ ଯେତେବେଳେ ଆପଣ ରେଡ଼ିଓ ଷ୍ଟେସନ୍ ଯାଇସନ୍ ଆର୍ ଆପଣ ବାପାଙ୍କୁ ସାମ୍ନା କରସନ୍ ବୋଇଲେ ସେନେ କାଣା ଫିଲ୍ ଲାଗ୍ସି ଯେ ବାପାଙ୍କୁ ଦେଖିକି ଡର ଲାଗ୍ସି କାମ କରିବାର ଲାଗି କି ଗୀତ ଗାଇବାର ଲାଗି କି ବାପାଙ୍କର ସେନେ ଫେଭର୍ ମିଲ୍ସି ବୋଲିକିରି ମାନେ ଏତେ ଚାନ୍ସ ମିଳିଛି କି କାଣା କି ନିଜ ଟ୍ୟାଲେଣ୍ଟରେ ଆପଣ ଆସିପାରିଛନ୍ ବୋଲି ନାଇଁ ବାପାଙ୍କର ତ ପୁରା ସପୋର୍ଟ ଅଛି ଗୋଟେ ମା ବାପା ଗୁରୁ ମୋର ସମସ୍ତଙ୍କର ବହୁତ ସପୋର୍ଟ ଅଛି ସମସ୍ତଙ୍କର ଆଶୀର୍ବାଦ ଅଛି ବାକି ଗାଇଲା ବେଳେ ବାପା ଥିସନ୍ ସାମ୍ନାରେ ଥିସନ୍ ହେଲେ ବି ବାପା କହିଛି କି ବାପା ତମେ ଯଅ ମୋତେ ମାନେ ଗୀତ ଗାଇସି ଏନ୍ତା ନାଇଁ କି ନାଇଁ ଏବେ ଆଗରୁ ବହୁତ ମାନେ ଅଡ୍ ଲାଗୁଥିଲା ଏବେ ବାପା ଥିଲେ ବି ହଁ ନାଇଁ ଆମେ ଫିଲ୍ କରିଛୁ ତ ମୁଇଁ ଯେତେ ବି ରେକର୍ଡ଼ିଂ କରିଛେ ବୋଇଲେ ଆଜ୍ଞାଙ୍କର ସାଇଡ଼୍ ହେଇଯିବେ ବି ଏବେ ବି ମାନେ ଏବେ ବି ସେଟା ନେଇ ଯାଇଥିଲି ଇଣ୍ଡୋରକୁ ଏବେ ଚାଲିଛେ ଆଜ୍ଞା କେଣାଡ଼େ ଗଲେ ନେଇ କେଣାଡ଼େ ବୁଲି ଭଲାଲେ ନ ତ ସେଥିଲାଗି ସେଟା ରହିଛି ତ ଆମେ ଗୋଟେ ହିନ୍ଦୀ ଗୀତଟେ ଶୁଣିବା ଆପଣଙ୍କର ଫେଭରାଇଟ୍ ହିନ୍ଦୀ ଗୀତ ତୁମରେ ନା ମେ ବାଗରି ହୋ ଗଈ
ଏଇଟା ତ ଆପଣ ସେ ଭଜନ ପ୍ୟାଟର୍ଣ୍ଣର ଗାଇଲେ, ଆମେ ଚାହିଁବୁ ଗୋଟେ କମର୍ସିଆଲ୍, ଯେନ୍ତାକି ସମ୍ବଲପୁରୀର ଆଜିକାଲି କମର୍ସିଆଲ୍ ଗୀତ ଆପଣ ଶୁଣୁଥିବେ ଆଉ ବହୁତ ବି ବାଜୁଛେ ବହୁତ ଆଡ଼େ, ଗୋଟେ ସମ୍ବଲପୁରୀ କମର୍ସିଆଲ୍ ଯେନ୍ତା ଆପଣ ନାଇଁ ଗାଇବି ଅନ୍ୟ କିଏ ଗାଇଥିବା ବି ଯେନ୍ତାକି ଆପଣଙ୍କୁ ପସନ୍ଦ ଲାଗ୍ସି ସେ ଗୀତ, ସେଥିରୁ ଗୋଟେ ଆମେ ଖନ୍ ଖନ୍ ଚୁଡ଼ି ହାତୀ ପର ଖନ୍ କି ଗଲାନ ହାଇ ରେ ଏ ବୋଲ ହାଇ ଗୋ ବୋଲ ରସିଆ ପଛି ପଡ଼ି ଗଲିନ ସତୀ ବୋଲ ରସିଆ ପଛି ପଡ଼ି ଗଲିନ। ଇ ସମାନ କୁଶ୍ଚେନ୍ ଯେତେବେଳେ ଆମେ ପଦ୍ମିନୀ ଦୋରାଙ୍କୁ ବି ପଚାରିଥିଲୁ, ସେ ବି ଗୋଟେ ଫୋକ୍ ସିଙ୍ଗର ଆନ୍, ସେ ବି ଇ ଗୀତ ହିଁ ଗାଇଥିଲେ ଏ ବୋଲ, ବୋଇଲେ ବୋଧେ ଏ ବୋଲଟା ସେ ଫୋକ୍ ପ୍ୟାଟର୍ଣ୍ଣ ପ୍ୟାଟର୍ଣ୍ଣ ଯାଉଛେ ବୋଇଲେ ଆପଣମାନେ ତାହାକେ ବେଶୀ ପସନ୍ଦ କରୁଛନ୍। ଯଦି ଆମେ ମାନେ ହିନ୍ଦୀ ଗୀତ ଗୋଟେ ପୁରା ଆପଣଙ୍କର ଫେଭରେଟ୍ର ହିନ୍ଦୀ ଗୀତ ମାନେ କମର୍ସିଆଲ୍ ଗୀତ ମାନେ ଫିଲ୍ମି ଗୀତ କହୁଛେଁ ମୁଇଁ, ଯେନ୍ ଆପଣ କହିଲେ ପହିଲା ନାଇଁ ଫିଲ୍ମି ଗୀତ ଯଦି ଆପଣ କହିବେ, ଫିଲ୍ମି ଗୀତ କେନ୍ଟା ଯେନ୍ଟା ରିସେଣ୍ଟଲି ଚାଲିଛେ ଆପଣ ସେଟା ଗୋଟେ ଗାଇବେ, କେନ୍ଟା ଗାଇବେ? ସୁନ୍ଦର ଏନ୍ତା ମୁଇଁ ଚାହୁଁଛୁ ଯେ ଆମେ ଆପଣ ଫୋକ୍ ଗୀତ ଗାଇବାର ସାଙ୍ଗେ, ଭଜନ ଗାଇବାର ସାଙ୍ଗେ, କମର୍ସିଆଲ୍ ଗାଇବାର ସାଙ୍ଗେ ଏନ୍ତା ହିନ୍ଦୀର କଭର୍ ସଙ୍ଗମାନ ଯେତେବେଳେ ଗାଇବେ, ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ଖାଲି ଓଡ଼ିଶାରେ ନୁହେଁ, ଅଲ୍ ଇଣ୍ଡିଆରେ ବି ଆପଣ ପରିଚିତ ହେବେ, ଲୋକମାନେ ଆପଣଙ୍କର କଳାକେ ଜାଣିପାରିବେ। ତ ଆମେ ଯେତେବେଳେ ଦେଖିଛୁ ଯେ ଯେନ୍ମାନେ ଟିକେ ଟିକେ ସିଙ୍ଗର ହେଉଛନ୍, ଆଜିକାଲି ୟୁଟ୍ୟୁବ୍ରେ ଷ୍ଟୁଡ଼ିଓ ଭର୍ସନ୍ ହେଉଛି, ଆଗ ସିଙ୍ଗରମାନଙ୍କୁ ଲୋକ ଚିହ୍ନି ନଥିଲେ, ଖାଲି ନାଁରେ ଜାଣୁଥିଲେ, ଏବେ ତାଙ୍କୁ ଦେଖିବାକୁ ବି ପାଉଛନ୍। ସେତେବେଳେ ଆଜିକାଲି ଆମେ ଯେନ୍ ନୂଆ ସିଙ୍ଗରମାନେ ଆଉଛନ୍, ବହୁତ ଷ୍ଟାଇଲ୍ କରୁଛନ୍, ବାଲ ବାଲା ଟିକେ ନାଇଁ କୈରା ଟିକେ କରିଦେଉଛନ୍, ଇନେ ଭଲ ଭଲ କୁଣ୍ଡଳ କୁଣ୍ଡଳ ତାଙ୍କର ଯେନ୍ ଅଛେ ମ୍ୟାଚିଂ ପିନ୍ଧୁଛନ୍। କିନ୍ତୁ ଆମେ ଲିପିକା ବିଭାଙ୍କୁ ଦେଖିଛୁ, ପୁରା ସେ ସାଧା ସିମ୍ପୁଲ୍, ବୋଲେ କେବେ ଇଚ୍ଛା ନାଇଁ ଲାଗେ ଟିକେ ଷ୍ଟାଇଲ୍ ଫାଇଲ୍ କରିବି କି କାଣା? ନାଇଁ ଇଚ୍ଛା ତ ହେସି, ବରଗଡ଼ ସିଙ୍ଗର୍ ମାନେ ଯେତେବେଳେ ଆମର ନାଇଁ ମସଲା ମ୍ୟାମ୍ ଯେତେବେଳେ ଗାଇସନ୍, ଏବେ ଯେଉଁ ଯେଉଁ ଜାଗୃତି ମେକଅପ୍ ଦେଖି ଲାଗ୍ସି କି ଆମେ ହେନ୍ତା ହେତୁ, ମାନେ ସବୁ ସିଙ୍ଗର୍ମାନଙ୍କୁ ଲାଗ୍ସି, ସବୁ ଝିଅମାନଙ୍କୁ ଲାଗ୍ସି, ଯେତେ ବି ଫିମେଲ୍ ସିଙ୍ଗର୍ ମାନେ ଅଛୁ, ବାକି ହେତ୍କି ନାଇଁ ମେକଅପ୍ ବି ହେତ୍କି ନାଇଁ କି ଘରେ ମନା କରସନ୍? ନାଇଁ ନାଇଁ ଘରେ ମନା କି ହି ନାଇଁ କରନ୍। ନାଇଁ କେବେ ଆମେ ଯେବେତେ ବି ଦେଖିଛୁ ଯେ ଲିପିକା ବିମାନଙ୍କୁ କେବେ ଜିନ୍ସ ଆଉ ଟି ସାର୍ଟରେ ଆମେ ନାଇଁ ଦେଖି, ଯେତେବେଳେ ଦେଖିଛୁ ସମ୍ବଲପୁରୀ ଡ୍ରେସ୍ ପିନ୍ଧିବେ, ନହେଲେ ମାନେ ସେନ୍ତା ଟାଇପ୍ର ମାନେ ସାଲୱାର ପଞ୍ଜାବୀ ପିନ୍ଧିବେ, କେବେ ହେନ୍ତା ଜିନ୍ସ ଟପ୍ରେ ନାଇଁ ଦେଖି? ନାଇଁ ଜିନ୍ସ ତ ମୁଇଁ ପିନ୍ଧ୍ସି, ହେନ୍ତା ନାଇଁ କି ନାଇଁ ପିନ୍ଧେ ବୋଲି, ଜିନ୍ସ ପିନ୍ଧ୍ସି, ବାକି ଯେତେ ଫଙ୍କସନ୍ ହଉ କି ପ୍ରୋଗ୍ରାମ୍ ସେତେବେଳେ ମୁଇଁ ଡ୍ରେସ୍ ପିନ୍ଧିକି ହିଁ ଯାଏସି। ତ ଏଇସବୁ ଆଗେ କାଣା ଭବିଷ୍ୟତ ଯୋଜନା ରଖିଛନ୍, ମାନେ ଏଇ ଯେନ୍ ଲାଇନ୍କେ ଯାଇଛନ୍, ଗୋଟେ ସ୍ୱପ୍ନ ସମସ୍ତଙ୍କର ଥିସି, ସେ ସ୍ୱପ୍ନଟା କାଣା ରଖିଛନ୍? ସ୍ୱପ୍ନ ଏଇଟା କି ମୁଇଁ ଏନ୍ତା ଗୀତ ଗାଉଥିଲି, ଆପଣମାନଙ୍କର ସପୋର୍ଟ ମିଳୁଥିଲା, ମୋ ଗୁରୁଙ୍କର ସପୋର୍ଟ, ମୋ ମା ବାପାଙ୍କର ସପୋର୍ଟ, ଆଉ ମୁଇଁ ଏନ୍ତା ହିଁ ଆଗେ ଯାଇତି ଆଉ ଗୋଟେ ନାଁ କରିତି। ମୁଇଁ ମୋତେ ବି ବହୁତ ଇଚ୍ଛା କି ମୋତେ ବି ସମସ୍ତେ ଜାଣୁନ୍, ଆଉ ଏନ୍ତା ହିଁ ଆପଣମାନେ ମୋତେ ଆଶୀର୍ବାଦ ଦଉନ୍, ମୁଇଁ ଆହୁରି ଆଗେ ଆଗେ ଯାଏ। ମୁଁ ଏତିକି ସବୁ ମାନେ କହିବି କି ମୋତେ ଏନ୍ତା ହିଁ ଆଶୀର୍ବାଦ ଦେଇଥିଲି, ମୁଁ ଏନ୍ତା ହିଁ ଗୋଟେ ଗୋଟେ ଗୀତ ଆପଣଙ୍କ ନୂଆ ନୂଆଟା ଶୁଣୁଥିଲି। ତ ଆମେ ଶୁଣୁଥୁନା ଆଉ ଆମେ ବହୁତ ଗୀତ ବି ଶୁଣୁନା ଆମର କଣ୍ଠଶିଳ୍ପୀ ଲିପିକା ବିଭାଙ୍କରନୁ, ଆର୍ ଆମେ ଇନେ ନିଶ୍ଚିତ ଭାବରେ ତାଙ୍କୁ ଆମେ ବେଷ୍ଟ ୱିଶେସ୍ ଜଣାମୁ ଯେ ଆଗେ ଖାଲି ସମ୍ବଲପୁର ପଶ୍ଚିମ ଓଡ଼ିଶାରେ ନାଇଁ ରହିକିରି ଓଡ଼ିଶାର ବି ଓଡ଼ିଆ ଫିଲ୍ମ ମାନେ ଆପଣ ଗୀତ ଗାଉନ୍, ଓଡ଼ିଆ ଫିଲ୍ମ ଗାଇବାର ସାଙ୍ଗେ ହିନ୍ଦୀ ଫିଲ୍ମର ଯଦି ଚାନ୍ସ ମିଳୁଛି କି କଭର୍ ସଙ୍ଗ ମିଳୁଛି କି ଆଲବମ୍ ମିଳୁଛି ବି ଗାଉନ୍, ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା ଆମେ କରୁଛୁ। ଆର୍ ଆଜି ଇପିସୋଡ଼ ଫୁଲମ ଖୋଲା କାର୍ଯ୍ୟକ୍ରମକେ ଇନେ ରଖୁଛୁ, ଫେର୍ ଗୋଟେ ନୂଆ ଫୁଲମ ଖୋଲାର ଫ୍ରେଶ୍ ଇପିସୋଡ଼କେ ଗୋଟେ ନୂଆ ଅତିଥିଙ୍କୁ ନେଇକରି ଆମେ ଆସମା। ଇ କାର୍ଯ୍ୟକ୍ରମକେ ଆଜି ଇନେ ରଖୁଛୁ, ଜୁହାର।